ପ୍ରସ୍ତାବିତ ଦକ୍ଷିଣ ତଟ ରେଳପଥ ଯୋଗୁଁ ଓଡ଼ିଶାର ହେବ ନାହିଁ କୌଣସି କ୍ଷତି। ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ କରାଯିବନି କହିଲେ ରେଳମନ୍ତ୍ରୀ। ଓଡ଼ିଶାର ସାଂସଦଙ୍କୁ ଭେଟିବା ପରେ ଅଶ୍ୱିନୀ ବୈଷ୍ଣବଙ୍କ ମନ୍ତବ୍ୟ, ଦକ୍ଷିଣ ତଟ ରେଳପଥ ଅଧୀନକୁ ଯିବନି ଓଡ଼ିଶାର କୌଣସି ରେଳପଥ। ଓଡ଼ିଶାରେ ଥିବା ରେଳ ଡିଭିଜନରେ ହେବନି କୌଣସି ପରିବର୍ତ୍ତନ। ପୂର୍ବତଟ ରେଳପଥ ଅଧୀନରେ ଗଠନ ହେବ ନୂଆ ରାୟଗଡ଼ା ରେଳ ଡିଭିଜନ। ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କହିଲେ ଓଡ଼ିଶାକୁ ଦଶ ବର୍ଷରେ ମିଳିଛି 75,000 କୋଟି ଟଙ୍କାର ଅନୁଦାନ। ଓଡ଼ିଶାର ଇଞ୍ଚେପି ରେଳପଥ ପ୍ରସ୍ତାବିତ ସାଉଥ୍ କୋଷ୍ଟ ରେଲୱେରେ ମିଶିବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସଂସଦର ଶୀତ ଅଧିବେଶନ ଚାଲିଥିବା ବେଳେ ମଙ୍ଗଳବାର ବିଜେପି ସାଂସଦମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରେଳମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଶ୍ୱିନୀ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ କରାଯିବନି। ଓଡ଼ିଶାରେ ପୂର୍ବ ପରି 3ଟି ଡିଭିଜନ ହିଁ ରହିବ। ଗ୍ୱାଲିୟର ଡିଭିଜନ ଦକ୍ଷିଣ ତଟ ରେଳପଥ ଅଧୀନକୁ ଯିବାକୁ ଥିବାବେଳେ ରାୟଗଡ଼ାରେ ଏକ ନୂଆ ଡିଭିଜନ କରାଯିବ। ଓଡ଼ିଶାର ଆର୍ଥିକ ବେନିଫିଟ, ଆର୍ଥିକ ଇଣ୍ଟରେଷ୍ଟ ଯାହା ଅଛି, ଇକୋନୋମିକ ଇଣ୍ଟରେଷ୍ଟ ଅଛି, ସେଇଟାକୁ କୌଣସି ଭାବେ ଆମେ କମ୍ପ୍ରମାଇଜ ହେବାକୁ ଦେବା ନାହିଁ। ଯେତେବେଳେ ଇଷ୍ଟ କୋଷ୍ଟ ଓ ସାଉଥ୍ କୋଷ୍ଟ ନୂଆ ଜୋନ୍ ତିଆରି ହେଉଛି, ସେଥିରେ ଓଡ଼ିଶାର ଇକୋନୋମିକ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିକି ରଖିବା। ଆଉ ଓଡ଼ିଶାରେ ଯାହା ଇଷ୍ଟ କୋଷ୍ଟ ରେଲୱେରେ ଆଗେ 3ଟି ଜୋନ୍ ଥିଲା, ଏବେ ରାୟଗଡ଼ା ନୂଆ ତିନୋଟି ଡିଭିଜନ ଥିଲା, ରାୟଗଡ଼ା ନୂଆ ଡିଭିଜନ ତିଆରି ହେଉଛି। ସେଥିରେ ରାୟଗଡ଼ା ଡିଭିଜନର ଟେଣ୍ଡର ଅଲରେଡ଼ି ହୋଇସାରିଛି, 3ଟି ଡିଭିଜନ ଥିଲା, ଆଗେ ବି 3ଟି ଡିଭିଜନ ରହିବ ଇଷ୍ଟ କୋଷ୍ଟରେ। ସ୍ପଷ୍ଟୀକରଣ ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଓଡ଼ିଶାରେ ରେଳ ବିକାଶକୁ ଗୁରୁତ୍ୱ ଦେଇ ଆସିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଛନ୍ତି କୃତଜ୍ଞତା। ରାୟଗଡ଼ାରେ ନୂଆ ରେଳ ଡିଭିଜନ ହେବା ଓଡ଼ିଶାରେ ରେଳ ବିକାଶ ଦୃଷ୍ଟିରୁ ବଡ଼ ଉପଲବ୍ଧି ବୋଲି କହିଛନ୍ତି ଧର୍ମେନ୍ଦ୍ର। ରାୟଗଡ଼ାରେ ଗୋଟେ ନୂଆ ଡିଭିଜନ ହେବ, ଓଡ଼ିଶାରେ ୱାଲ୍ଟିୟର ଡିଭିଜନରୁ ଓଡ଼ିଶାର ଅଞ୍ଚଳକୁ ବାଦ ଦେଇକି ଗୋଟେ ନୂଆ ଡିଭିଜନ ହେବ। ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆମର ଓଡ଼ିଶାର ରେଳବାଇ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ। ତା ସହ ଯେଉଁଟା ମୁଁ ମାନନୀୟ ମନ୍ତ୍ରୀଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେ ଆଜି ଆମ ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନ ଥିଲା ଯେ ଆମର ଓଡ଼ିଶାର ହିତ କମ୍ପ୍ରମାଇଜ୍ ନ ହେଉ। ସେ ଆମ ସମସ୍ତଙ୍କୁ ଆଶ୍ୱସ୍ତ କଲେ ଯେ ଓଡ଼ିଶାର ଏକ ପଇସାର ବି ଅର୍ଥନୈତିକ ହିତକୁ କମ୍ପ୍ରମାଇଜ୍ ସେ କରିବା ପାଇଁ ଦେବେ ନାହିଁ। ରାୟଗଡ଼ାରେ ନୂଆ ଡିଭିଜନ ପାଇଁ 107 କୋଟି ଟଙ୍କାର ଟେଣ୍ଡର ସେପ୍ଟେମ୍ବର ମାସରୁ ହୋଇସାରିଛି। ଡିଭିଜନ ମୁଖ୍ୟାଳୟ ଏବଂ ଅଧିକାରୀ ଓ କର୍ମଚାରୀମାନଙ୍କ ବାସଗୃହ ନିର୍ମାଣ ପରେ ନୂଆ ଡିଭିଜନ କାର୍ଯ୍ୟକ୍ଷମ ହେବ। ନୂଆ ରାୟଗଡ଼ା ଡିଭିଜନ ଅଧୀନରେ ୱାଲ୍ଚିୟର ଡିଭିଜନ ଅନ୍ତର୍ଗତ ଓଡ଼ିଶା ଓ ଛତିଶଗଡ଼ର ସମସ୍ତ ରେଳପଥ ଏପରିକି ଆନ୍ଧ୍ରପ୍ରଦେଶର କିଛି ରେଳ ଲାଇନ୍ ରହିବ। ଏପରିକି ଭାରତୀୟ ରେଳର ସର୍ବାଧିକ ଆୟକାରୀ କୋଟଭାଲସା କିରଣ୍ଡୁଲ ରେଳପଥକୁ ବି ରାୟଗଡ଼ା ଡିଭିଜନ ଅଧୀନରେ ରଖିବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାୟଗଡ଼ାବାସୀ। ଯେହେତୁ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ଏଠାରେ ଡିଭିଜନ ପ୍ରତିଷ୍ଠା ହୁଏ, ତା'ର ଆଦିବାସୀମାନଙ୍କର ବିକାଶ ଘଟିବା ସହ ସମଗ୍ର ଜିଲ୍ଲାର ବିକାଶ ଘଟିବ। ଏଠି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତିର ସୁଯୋଗ ବଢ଼ିବ, ଆଉ ଅଧିକ ମାତ୍ରାରେ ରେଳ ଚଳାଚଳ କରିବ, ଯାହାଦ୍ୱାରା ଅନ୍ୟ ଜିଲ୍ଲାକୁ, ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ମଧ୍ୟ ଆମେ ଏଠି ଯୋଗାଯୋଗ କରିପାରିବା। ଯେତେ ଶୀଘ୍ର ଏ ଡିଭିଜନଟା ହେବ, ଲୋକଙ୍କର ସୁବିଧା ହେବ, ଗମନାଗମନର ସୁବିଧା ହେବ, ରାଜ୍ୟରେ ମଧ୍ୟ ସୁବିଧା ହେବ, ତା'ପରେ ଲୋକଙ୍କର ଆର୍ଥିକ ସମ୍ବଳରେ ମଧ୍ୟ ଉନ୍ନତି ଆସିବ, ଆଉ ସାମାଜିକ ଓ ଅର୍ଥନୈତିକ ଉନ୍ନତିରେ ମଧ୍ୟ କୌଣସି ବାଧାବିଘ୍ନ ରହିବ ନାହିଁ। ମୋଦି ସରକାର ଆସିବା ପରେ ରେଳ ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଇ ଆସିଛନ୍ତି। ଓଡ଼ିଶାରେ ଏବେ 48ଟି ନୂଆ ରେଳ ପ୍ରକଳ୍ପ ନିର୍ମାଣାଧୀନ ରହିଛି, ଏଥିପାଇଁ 73,727 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ଅଧୀନରେ 4,784 କିଲୋମିଟର ନୂଆ ରେଳପଥ ନିର୍ମାଣ ହେବ। 2014 ରୁ 2024 ମଧ୍ୟରେ ଓଡ଼ିଶାରେ ସମୁଦାୟ 1,827 କିଲୋମିଟର ରେଳପଥ ନିର୍ମାଣ ସରିଛି।
ଯାହାକି ଶ୍ରୀଲଙ୍କାର ମୋଟ ରେଳପଥଠାରୁ ବି ଅଧିକ। ଓଡ଼ିଶାର 38 ରେଳ ଷ୍ଟେସନକୁ ଅମୃତ ଷ୍ଟେସନ ଯୋଜନାରେ ସାମିଲ କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାରେ ରେଳପଥର ବିକାଶ କ୍ଷେତ୍ରରେ ପ୍ରାୟ 1,00,000 କୋଟି ଟଙ୍କାର ନିବେଶ ପାଇଁ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳ, ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।